ଚାଷୀ ଭାଇମାନେ, ଆମେ ଆଜି ଆଲୋଚନା କରିବା ଛେଳି ଚାଷରେ କ୍ଷତି କ'ଣ ପାଇଁ ହୁଏ, କ'ଣ ପାଇଁ ଲାଭ ହୁଏ ନାହିଁ, କ'ଣ ରହିଛି ଏହାର ସମସ୍ୟା, ଆଉ ଛେଳି ଚାଷ କଲାବେଳେ କେତେ ଟଙ୍କା ଖର୍ଚ୍ଚ କରିବେ, ଛେଳିର ଗୁହାଳ ଉପରେ କେତେ ଟଙ୍କା ଖର୍ଚ୍ଚ କରିବେ। ଆଜି ଆମେ ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଖାସି ମାଂସର ଚାହିଦା ଏତେ ବଢ଼ିବାରେ ଲାଗିଛି, ଯୋଉଟାକି ଛେଳି ଚାଷ କଲେ ଆମେ ବହୁତ ଲାଭବାନ ହେଇପାରିବା। ଏଇଟା ହେଉଛି ଗୋଟେ ରୋଜଗାରର ମାଧ୍ୟମ। ତେଣୁ ଏଇ ଛେଳି ଫାର୍ମ କରିବା ପାଇଁ ବହୁତ ଯୁବପିଢ଼ି ଆଗେଇ ଆସନ୍ତି। ତ କିଛି ଦିନ ଯାଏ ଆଉ ଏକ ବର୍ଷ ଭିତରେ, 2 ବର୍ଷ ଭିତରେ ଏଇ ଛେଳି ଫାର୍ମକୁ ସେମାନେ ବନ୍ଦ କରିଦେଇଥାନ୍ତି। ଏହାର କାରଣ କ'ଣ? କ'ଣ ପାଇଁ ସେମାନେ ବନ୍ଦ କରନ୍ତି? କ'ଣ ପାଇଁ ତାଙ୍କୁ କ୍ଷତି ହୁଏ ଏଇ ଛେଳି ଫାର୍ମ କରିବା ଦ୍ୱାରା? ସେମାନେ କ'ଣ ପାଇଁ ଛେଳି ଫାର୍ମଟିକୁ ବନ୍ଦ କରିଦେଇଥାନ୍ତି ଓ ତାଙ୍କୁ କ'ଣ ପାଇଁ କି କ୍ଷତି ସହିବାକୁ ପଡ଼ିଥାଏ, ଆମେ ଆଜି ସେଇ ସବୁ ବିଷୟରେ ଆଲୋଚନା କରିବା। ତ ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ ଜାଣିପାରିବେ ଓ ସବୁ ଆପଣ ଆରାମରେ ଜାଣିପାରିବେ ଯେ ଛେଳି ପାଳନ କରିବାର କେମିତି ତାର ବିବରଣୀ ରହିଛି। ଯେଉଁ ଯୁବପିଢ଼ିମାନେ ଛେଳି ଫାର୍ମ ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା ସେମାନଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାର ଅଛି, ଯାହାଦ୍ୱାରା ଛେଳି ଫାର୍ମରେ ସକ୍ସେସ୍ ହୋଇପାରିବେ ସେମାନେ। ଯେଉଁ ଯୁବପିଢ଼ି ଛେଳି ଫାର୍ମ ପାଇଁ ଆଗେଇ ଆସନ୍ତି, ସେମାନେ ଏଜୁକେଟେଡ୍ ହୋଇଥାନ୍ତି, କିନ୍ତୁ ସେମାନେ ଭାବନ୍ତି ଯେ 2 ଲକ୍ଷ 5 ଲକ୍ଷ ଖର୍ଚ୍ଚ କରି ଭଲ ଘର ଫାଷ୍ଟ ଆରମ୍ଭ କରିବୁ, ଭଲ ବ୍ରିଡ଼ର ଛେଳି କିଣିବୁ, ଭଲ ଗୁହାଳଟେ ବନେଇବୁ, ତାପରେ ଗୋଟେ ପିଲା ବା ଗୋଟେ ଲୋକ ରଖିଦେବୁ, ଯିଏକି ଛେଳିମାନଙ୍କ କଥା ବୁଝିବ, ଯାହା ସୁବିଧା ଅସୁବିଧା ହେବ ସେ ଆମକୁ ଜଣେଇବ, ଆମେ ସେଇ ମାତ୍ରାରେ ଛେଳିମାନଙ୍କ ଟ୍ରିଟମେଣ୍ଟ କରିପାରିବୁ। ମୁଁ ସେଇମାନଙ୍କୁ ଗୋଟେ କଥା କହି ରଖିବି ଯେ ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁଠି ଛେଳି ପାଳନର ଟ୍ରେନିଂ ହେଉଛି, ଆପଣ ସେଠି ଯାଇ ଟ୍ରେନିଂ ନେଇପାରିବେ। ଆମ ମୁଁ କୃଷକ ଚ୍ୟାନେଲରେ ମଧ୍ୟ ଟ୍ରେନିଂ ହେଉଛି, ଆପଣ ସେଥିରେ ବି ଯାଇ ଭାଗ ନେଇପାରିବେ। ଆଡ଼ଭାନ୍ସରେ ଛେଳି ପାଳନ ବିଷୟରେ, ବତକ ପାଳନ ବିଷୟରେ, କୁକୁଡ଼ା ପାଳନ, ଗାଈ ପାଳନ, ସବୁ ପ୍ରକାରର କୃଷି ଜାତୀୟ ବିଷୟରେ ଆପଣ ଜାଣିପାରିବେ ସବୁ। ଡିସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ ଅଛି, ଆପଣ ସେଠି ଯାଇ ଟ୍ରେନିଂ ନେଇପାରିବେ। ଦ୍ୱିତୀୟରେ, ସେମାନେ ଭାବନ୍ତି ଆମେ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ କେବଳ ଗୁହାଳରେ, ଛେଳି ପାଇଁ ଗୋଟେ ଭଲ ଗୁହାଳଟେ କରିବୁ, ଯାହାଦ୍ୱାରା ଆମ ଛେଳି ସୁସ୍ଥ ଭାବରେ ରହିପାରିବ। ଆପଣ ଅତି କମ୍ ଖର୍ଚ୍ଚରେ ବି ଛେଳି ଗୁହାଳ ପ୍ରଥମେ କରନ୍ତୁ। ଆପଣ ଯେତେବେଳେ ଜାଣିପାରିବେ ଆପଣ ଗୋଟେ ସକ୍ସେସ୍, ମତଲବ ଆପଣ ଗୋଟେ ଭଲ ବାଟ ପାଇଯାଇଛନ୍ତି କିମ୍ବା ସକ୍ସେସ୍ ହେଇଯାଇଛନ୍ତି, ଏସବୁ ବିଷୟରେ ଆପଣ ଭଲସେ ଜାଣି ଯାଇଛନ୍ତି, ଟ୍ରେନିଂ ନେଇ ସାରିଛନ୍ତି, ସେତେବେଳେ ଆପଣ ହାଇଟେକ୍ ମେଥଡ଼ରେ ଛେଳି ଘର ବନେଇ ପାରିବେ। ଯେପର୍ଯ୍ୟନ୍ତ ଆପଣ ଗୋଟେ ଲେବୁଲରେ ପହଞ୍ଚି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଛେଳି ଗୁହାଳରେ ଏତେ ଟଙ୍କା ଜମା ବି ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ବାଉଁଶରେ କିମ୍ବା ଆଜବେଷ୍ଟରେ ଛେଳି ଗୁହାଳ କରିପାରିବେ। ସିମେଣ୍ଟ, ବାଲି, ଗୋଡ଼ି ସିମେଣ୍ଟକୁ ନେଇକି ବି ଆପଣ ଘରଟି ତିଆରି କରିପାରିବେ, ସେ ବି ବହୁତ କମ୍ ଖର୍ଚ୍ଚରେ। ଯେଉଁ ଚାଷୀ ଭାଇମାନେ ଭାବନ୍ତି ଆମେ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଲୁ, ଆମେ ବର୍ଷରୁ 2 ବର୍ଷ ଭିତରେ ତାର 2 ଗୁଣ 4 ଗୁଣ ଆମେ ପାଇଯିବୁ, ଚାଷୀ ଭାଇମାନେ, ସେମିତି ଜମା ହୋଇନଥାଏ। ଛେଳି ଫାର୍ମରେ ଅତି କମ୍ରେ ଦେଢ଼ ବର୍ଷ ପରେ ହିଁ ଇନକମ୍ ହେବା ଷ୍ଟାର୍ଟ ହେଇଥାଏ। ଯଦି ଆପଣ ଲଙ୍ଗ ଟାଇମ୍ ପାଇଁ ଛେଳି ପାଳନ କରିବାକୁ ଚାହୁଁଥାନ୍ତି, ତାହେଲେ ଅତି କମ୍ରେ ତ ଦେଢ଼ ବର୍ଷ ପରେ ହିଁ ଆପଣ ପ୍ରଫିଟ୍ ପାଇପାରିବେ। ପ୍ରଫିଟ୍ର ଆରମ୍ଭ ହିଁ ଆପଣ 2 ବର୍ଷ ଦେଢ଼ ବର୍ଷରେ ଆରମ୍ଭ ଆପଣଙ୍କର ହେବ। ମୂଳ ପଇସା ବି ଦେଢ଼ ବର୍ଷ ପରେ ହିଁ ଆପଣଙ୍କର ଉଠିଥାଏ। ମୂଳ ପଇସା ଉଠୁ ଉଠୁ 2ରୁ 3 ବର୍ଷ ଲାଗିଯାଇଥାଏ। ୟଙ୍ଗ ଜେନେରେସନର ପିଲାମାନେ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି ନାହିଁ। ତା ଆଗରୁ ଛେଳିମାନଙ୍କ ଯତ୍ନ ନେବାରେ ଟିକେ ଅବହେଳା କରିଦିଅନ୍ତି। ତା ଆଗରୁ ଛେଳି ଫାର୍ମ ମଧ୍ୟ ବନ୍ଦ ବି କରିଦିଅନ୍ତି। ଆଉ ଗୋଟେ କାରଣ ହେଲା, ଯେମିତିକି ଆପଣ ଛେଳି କିଣିବେ, ଏକାଥରକେ ଯାଉଛନ୍ତି, 50 କି 100ଟି ଛେଳି ଆଣୁଛନ୍ତି। ସେମିତି ବି କରିବା ଜମା ବି ଠିକ୍ ନୁହେଁ। ଆମେ ଛେଳି କେମିତି କିଣିବେ, ଆମେ ସେ ବିଷୟରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ଆମେ ସେୟାର କରିବୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର କିଛିଟା ଏକ୍ସପିରିଏନ୍ସ ଏଥିରେ ଥିବା ଦରକାର। ଆଉ କିଛି କିଛି ଲୋକମାନେ ଭାବନ୍ତି ଯେ ଆମେ ଦୁଇ ତିନିଟା ଲୋକ ରଖିନେବୁ, ତାଙ୍କ ହାତରେ ଛେଳିକୁ ଆମେ ଟେକିଦେବୁ, ଯାହାଦ୍ୱାରା ସେମାନେ ଛେଳିର ଯତ୍ନ ନେବେ, ଛେଳିର ଖାଇବା ପିଇବା କଥା ବୁଝିବେ, ଛେଳିର ଯାହା ବି ଅସୁବିଧା ସୁବିଧା ହେଲା ଆମକୁ ଜଣେଇବେ। ତ ସେମିତି କେବେ ବି ଆପଣ ଛେଳି ଫାର୍ମ ତିଆରି କରନ୍ତୁ ନାହିଁ କିମ୍ବା କୌଣସି ମତଲବ ଲୋକ ହାତରେ ଆପଣ ଛେଳିମାନଙ୍କୁ ଏମିତି ଛାଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଇସବୁ କଥା ହେଉଛି ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆପଣ ନିଜେ ଫାର୍ମ କରିଛନ୍ତି, ନିଜେ ଆପଣ ଯେମିତି ଛେଳିର ଯତ୍ନ ନେଇପାରିବେ, ଯେମିତି ଆପଣ ତାଙ୍କ ଖାଇବା ପିଇବା କଥା ବୁଝିବେ, ଯେମିତି ତାର ଦେହ ଅସୁସ୍ଥ ହେଲା ତାକୁ କେଉଁ ଟାଇମ୍ରେ କ'ଣ ଟୀକା ଦେବା ଦରକାର ଅଛି ଆପଣ ଯେମିତି ବୁଝିପାରିବେ, ସେମିତି ଅନ୍ୟ କୌଣସି ଲୋକ କେବେ ବି ବୁଝିନଥାଏ। ତ ଆପଣ ନିଜେ ହିଁ ନିଜ ଫାର୍ମର ନିଜେ ହିଁ ଆପଣ କେୟାର ନେବାଟା ଉଚିତ ରହିବ। ଧରିନିଅନ୍ତୁ ଦର୍ଶକ ବନ୍ଧୁମାନେ, ଆପଣଙ୍କର ଛେଳିକୁ ଜ୍ୱର ହେଲା, ତ ଆପଣ ଯେଉଁ ଲୋକଟିକୁ ଛେଳିର ଦାୟିତ୍ୱରେ ରଖିଛନ୍ତି ସିଏ ଆପଣଙ୍କୁ ଠିକ୍ ଟାଇମ୍ରେ କହିବ ବୋଲି ଯେ ଛେଳିକୁ ଜ୍ୱର ହେଇଛି, ତ ସେଇଟା ବି ଗ୍ୟାରେଣ୍ଟି ନାହିଁ। ତ ଏହାଦ୍ୱାରା ଛେଳିର ଅଧିକ ଅଧିକ ଜ୍ୱର ବଢ଼ି ଚାଲିବ, ଯାହାଦ୍ୱାରା ଆପଣ ଦିନକ ବଦଳରେ 2 ଦିନ ପରେ ଯେତେବେଳେ ଆପଣ ତାକୁ ମେଡ଼ିସିନଟା ଦେଉଛନ୍ତି, ସେତେବେଳକୁ ଛେଳିର ଦେହ ଅଧିକ ଅସୁସ୍ଥ ହୋଇଯାଇଥାଏ, ଯାହାଦ୍ୱାରା ଛେଳିର ମରିବାର ଆଶଙ୍କା ଅଧିକ ହୋଇଯାଏ। ତେଣୁକରି ଛେଳି ଫାର୍ମ କରି ଅନ୍ୟ ଲୋକର ହାତରେ ଟେକିଦେବା, ଏଇଟା ହେଉଛି ସବୁଠାରୁ ବଡ଼ ମୂର୍ଖାମି। ତ ଆପଣ ଯେତେବେଳେ ବି ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଟ୍ରେନିଂ ନିଅନ୍ତୁ। ଆପଣ ଯେଉଁଠିକି ବି ଟ୍ରେନିଂ ନେବାକୁ ଯାଉଛନ୍ତି, ଆପଣ ସେଠିକି ନିଜେ ବି ଯାଆନ୍ତୁ, ଆଉ ଯେଉଁ ଲୋକଟିକୁ ଆପଣ ଫାର୍ମରେ ରଖିବାକୁ ଚାହୁଁଛନ୍ତି ସେ ଲୋକଟିକୁ ବି ସାଙ୍ଗରେ ଆପଣ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ବି ଏକ୍ସପିରିଏନ୍ସ ହେବ, ପ୍ଲସ୍ ତାର ବି ଏକ୍ସପିରିଏନ୍ସ ହେଇଯିବ ଯେ ଛେଳିକୁ ଆପଣ ସେମାନେ କେମିତି ଯତ୍ନ ନେବେ, ସିଏ କେମିତି ତାଙ୍କୁ ଖାଇବା ପିଇବା ଦେବେ, କେଉଁ ଟାଇମ୍ରେ ତାଙ୍କୁ କେଉଁ ଟୀକା ଦେବା ଦରକାର। ଏସବୁ ବିଷୟରେ ଆପଣ ଯେଉଁ ଲୋକଟିକୁ ରଖିବେ ତାର ବି କିଛି ଏକ୍ସପିରିଏନ୍ସ ୟା ଭିତରେ ହେଇଯିବ। ଦର୍ଶକ ବନ୍ଧୁ, ଛେଳି ଫାର୍ମରେ ଆକ୍ଚୁଆଲି ଯେଉଁ କେଉଁମାନେ ସକ୍ସେସ୍ ହୁଅନ୍ତି ନା ଯେଉଁମାନଙ୍କ ପାଖରେ ଆଗରୁ ଛେଳି ଥାଆନ୍ତି, ଗୋଟିଏ ଛେଳି ଥାଏ କିମ୍ବା 5ଟି ଛେଳି ଥାଏ, ତ ସେମାନେ ଧୀରେ ଧୀରେ ଗୋଟାକରୁ 5ଟି କରନ୍ତି, 5ରୁ 10ଟି ଛେଳି କିଣନ୍ତି, ସେଇଥିରୁ ତାଙ୍କର ବଂଶ ବୃଦ୍ଧି ହୁଏ। ସେଇମାନେ ହିଁ ଧୀରେ ଧୀରେ ସକ୍ସେସ୍ ହେଇପାରନ୍ତି। ତ ମାନେ ସାଙ୍ଗେ ସାଙ୍ଗେ କୌଣସି ଯୁବପିଢ଼ି ଏବେ ସାଙ୍ଗେ ସାଙ୍ଗେ ଆମେ ଫାର୍ମ କରିନେବା କିମ୍ବା କୌଣସି ଫାର୍ମ କରି ଗୁହାଳ କରି ଆମେ 50ରୁ 100ଟି ଛେଳି ଆଣିକି ସେଠି ରଖିବା, ତାର ଯତ୍ନ ନେବା, ସାଙ୍ଗେ ସାଙ୍ଗେ କୌଣସି ଲୋକ ଏଥିରେ ସକ୍ସେସ୍ ହୋଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଟ୍ରେନିଂ ନିଅନ୍ତୁ। ସେଥିରେ ଆପଣଙ୍କର କିଛି ଅଭିଜ୍ଞତା ମାନେ ପ୍ରଥମେ ହାସଲ କରନ୍ତୁ, କିଛି ଚାଷୀଙ୍କଠୁ ପ୍ରଥମେ ବୁଝନ୍ତୁ। ଆପଣ ଆମ ମୁଁ କୃଷକ ଚ୍ୟାନେଲରେ ଟ୍ରେନିଂ ମଧ୍ୟ ହେଉଛି, ଆପଣ ସେଠି ବି ଆପଣ ଟ୍ରେନିଂ ଯାଇକି ନେଇପାରିବେ। ତାପରେ ହିଁ ଆପଣ ଛେଳି ଫାର୍ମ କରିବା ପାଇଁ ଚିନ୍ତା କରନ୍ତୁ। ନଚେତ ଆପଣ ଛେଳି ଫାର୍ମ କରିନେବେ, ଗୁହାଳ କରିନେବେ, ଛେଳିର ଯତ୍ନ ମଧ୍ୟ ନେବେ, କିନ୍ତୁ 1ରୁ 2 ବର୍ଷ ଭିତରେ ଆପଣଙ୍କ ଛେଳି ଫାର୍ମଟି ବନ୍ଦ ହୋଇଯିବ ସମ୍ପୂର୍ଣ୍ଣ ଭାବରେ। ଦର୍ଶକ ବନ୍ଧୁ, ଆମେ ବହୁତ ଶୀଘ୍ର ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛୁ, ଯାହାଦ୍ୱାରା ଆପଣ ଛେଳି ପାଳନ, ବତକ ପାଳନ, କୁକୁଡ଼ା ପାଳନ ସବୁ ବିଷୟରେ ଆପଣଙ୍କର ଅଧିକରୁ ଅଧିକ